ସରୋଜ କୁମାର ଦାସ ଇଣ୍ଡିଆନ୍ ଆର୍ମିରେ ହାବିଲଦାର ଭାବରେ ତାର ଦେଶ ମାତୃକାର ସେବା କରିବା ପାଇଁ ସିକିମ୍ ପୋଷ୍ଟିଂରେ ଥିଲା। ହଠାତ୍ ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଆସିଲା, ଯେଉଁଭଳି ଭାବରେ ଏ ପ୍ରଳୟଙ୍କରୀ ବନ୍ୟାରେ ତାର ଯେଉଁ ଦେହାନ୍ତ ହେଲା, ଇଏ ଅତ୍ୟନ୍ତ ଦୁଃଖଦାୟକ। ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଆଜି ତାର ମୋର ଶରୀରରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଉଥିଲି, ନିଶ୍ଚିତ ରୂପେ ଅତ୍ୟନ୍ତ ପୀଡ଼ାଦାୟକ ସମୟ ଥିଲା। ତେଣୁ ତା ପରିବାର କେଉଁଭଳି ଭାବରେ ସେ କଷ୍ଟ ନ କରୁଥିବେ, ମୋ ପାଖରେ ଯାହା ବୁଝିଲି ତାର ବଡ଼ ଭାଇ ମନୋଜ ସହିତ କଥା ହେଲା ବେଳେ ଜାଣିଲି ଯେ ଚଳିତ ବର୍ଷ ଫେବୃଆରୀ ମାସରେ 11-2 ତାର ବାହାଘର ହୋଇଥିଲା। ଇଏ ମଧ୍ୟ ଅତ୍ୟନ୍ତ କଷ୍ଟକର କଥା ଏବଂ ଇଏ ମନକୁ ଆନ୍ଦୋଳିତ କରୁଛି। ନିଶ୍ଚିତ ରୂପେ ଜଣେ ଯୁବକ ତାର ପେଟ ପାଟଣା ପାଇଁ ଇଣ୍ଡିଆନ୍ ଆର୍ମିରେ ରହୁଥିଲା, ତାର ଅକାଳ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତ ନିଶ୍ଚିତ ରୂପେ ତାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାର ପରିବାର ବର୍ଗଙ୍କୁ ଏଭଳି ଏକ ଦୁଃଖଦ ସମୟରେ ଶକ୍ତି ପ୍ରଦାନ କରନ୍ତୁ ଏବଂ ସେ ଏ ସମୟକୁ ପାରି କରନ୍ତୁ। ସରକାର ତ ସମସ୍ତ ପ୍ରକାର ସହଯୋଗ କରିବେ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, କିନ୍ତୁ ତାର ଯେଉଁ ବ୍ୟକ୍ତିଗତ ଆଜି ତା ପରିବାରର କ୍ଷତି ହୋଇଛି ତାକୁ ଆମେ କେହି ଭରଣା କରିପାରିବୁନି, ଇଏ ହେଉଛି ସତ୍ୟ। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ, ତାର ଅମର ଆତ୍ମାର ସଦ୍ଗତି ହଉ, ଏତିକି ଆଜି ଦିନରେ ମୁଁ ତାର କାମନା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।